ଯେତେବେଳେ ପାଦରେ ସିନା ଆଘାତ ଲାଗିଥାଏ ମଣିଷ ସଠିକ୍ ଭାବେ ଚାଲିବା ଶିଖିଥାଏ, କିନ୍ତୁ ଯେତେବେଳେ ହୃଦୟ ଆଘାତ ଲାଗେ ମଣିଷ ବଞ୍ଚିବା ଶିଖିଯାଏ। ମୋ ଜୀବନର ଖୁସି ଅପେକ୍ଷା ଦୁଃଖକୁ ମୁଁ ବହୁତ ପସନ୍ଦ କରେ, କାହିଁକି ନା ଖୁସି ଆସିଥାଏ କିଛି ସମୟ ପାଇଁ, ଆଉ ଦୁଃଖ ଆସିଥାଏ ବହୁତ କିଛି ଶିକ୍ଷା ଦେଇଥାଏ। ଆଉ ଏଠି କିଏ ନିଜର ଆଉ କିଏ ତ ପର ଜଣା ପଡ଼ିନଥାଏ। ତୁମେ ମୋ ପ୍ରାଣ, ମୁଁ ତୁମ ନିଶ୍ୱାସ, କେମିତି ବଞ୍ଚିବି କୁହ। ଦେହରେ ନିଶ୍ୱାସ ହୋଇଗଲେ ଶେଷ, ରହିବ କି ଆଉ ପ୍ରାଣ? ପ୍ରାଣ ବିନା ଦେହ ରହି କି କରିବ, ନଥିବ ନିଶ୍ୱାସ ଧନ। ନିଶ୍ୱାସ ନଥିଲେ ଦେହର କି ଲୁଡ଼ା, ଏକ ବିନା ଆଉ ଶୂନ୍ୟ। ତୁମ ବିନା ମୋର ଜୀବନ ବ୍ୟର୍ଥ, ବାକି ବିନା ଘନ ଶ୍ୟମ। ମୋର ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ, ମୋ ଚ୍ୟାନେଲ୍ ଯଦି କିଛି ଶିଖିବାକୁ ପାଇଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଏଇଭଳି ଲେଟେଷ୍ଟ ସାଏରୀ ଶୁଣିବା